ହେଉଛନ୍ତି ଅଭିନେତ୍ରୀ ମେଘନା ମିଶ୍ରଙ୍କ ଝିଅ ଏସ୍ଏଲ୍ ମହାନ୍ତି। ଏସ୍ଏଲ୍ଙ୍କୁ ଏବେ ମାତ୍ର 8 ବର୍ଷ ବୟସ। ଏହି ବୟସରେ ପିଲାମାନେ ଅନ୍ୟ ଲେଖକଙ୍କ ବହି ପଢ଼ିବା ଆରମ୍ଭ କରିଥାନ୍ତି। ଏସ୍ଏଲ୍ କିନ୍ତୁ ନିଆରା। ଏବେ ତାଙ୍କ ହାତକୁ ଆସିଛି ନିଜ ଲିଖିତ ପ୍ରଥମ ପ୍ରକାଶିତ ପୁସ୍ତକ। ଏଭଳି ଗୌରବ ଖୁବ୍ କମ୍ ପିଲାଙ୍କ ଭାଗ୍ୟରେ ଜୁଟିଥାଏ। ଲକ୍ଡାଉନ୍ ସମୟରେ ନିଜ ମାଆଙ୍କ ସମେତ ପରିବାରର କେତେକ ସଦସ୍ୟ କରୋନାରେ ପୀଡ଼ିତ କାରଣରୁ ଏକାନ୍ତବାସରେ ରହୁଥିଲେ। ନିଃସଙ୍ଗତା ଭିତରେ ମୋ ମା ଗୋଟିଏ ରାତି ଭିତରେ ଗୋଟିଏ ବହି ଲେଖି ଦେଇଥିବା ମୋତେ ପ୍ରେରଣା ଦେଲା ଓ ମୁଁ କରୋନା କାଳର ଅଭିଜ୍ଞତାକୁ ନେଇ ଲେଖିବା ଆରମ୍ଭ କଲି। ଏଭଳି ସମ୍ମାନ ମିଳିବ ମୋତେ ଜଣାନଥିଲା ଓ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ମିଳିବାର କିଛି ଦିନ ପରେ ମା ମୋତେ କହିଲେ ବୋଲି କହିଛନ୍ତି ଏହି କୁନି ଲେଖିକା ଏସ୍ଏଲ୍। ଏସ୍ଏଲ୍ ଆଗକୁ ବହି ଲେଖିବା ନେଇ ଯୋଜନା କରୁଥିବାର ମଧ୍ୟ କହନ୍ତି। ଖୁସି ତ ବହୁତ ଲାଗିଛି। ଆଗକୁ ବଢ଼େଇବା ପାଇଁ ଇଚ୍ଛା ଅଛି, କିନ୍ତୁ କେବେ ଆଉ ଗୋଟେ ବହି ଲେଖିବି ବୋଲି ଜଣାନାହିଁ। ସେଇଟା ବେଶୀ ମାମା କହିପାରିବ, କାହିଁକିନା ଲେଖିଲା ବେଳେ ମୁଁ ଟାଇମ୍ ଦେଖେନି, ତ ସେଇଟା ଆପେ ଆପେ ଚାଲିଥାଏ। କେତେବେଳେ କେତେବେଳେ କେତେ ଘଣ୍ଟା ହେଇଯାଏ, ନହେଲେ କମ୍ ଟାଇମ୍ରେ ହେଇଯାଏ, ସେମିତି ଚାଲେ। ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ ପାଇବା ପାଇଁ ମୋତେ ଜଣାନଥିଲା, ସେଇଟା ଥାଏ ବୋଲି ବି ଜଣାନଥିଲା। ଆଉ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ଖାଲି ବହି ଲେଖିଲେ ହିଁ ମିଳିବନି, ସେଟା ଯାହା ବି କିଛି ଗୋଟେ ରେକର୍ଡ଼ କରିବ ସେଇଟା ମିଳିବ। ତ ତମେ ଯାହା ବି ଭଲ କରୁଛ ସେଇଟା କଲେ କିଛି ଗୋଟେ ପାଇପାର ୟଙ୍ଗେଷ୍ଟ ହିସାବରେ। ତ ସେମାନେ ଯାହା ବି କରନ୍ତୁ ଭଲ କରନ୍ତୁ, ଯଦି ୟଙ୍ଗେଷ୍ଟ ହେବେ ସେମାନେ ଏଇଟା ପାଇପାରିବେ। ନିଜ ପୁସ୍ତକକୁ ହାତରେ ଧରି ମାଆଙ୍କ ପାଖରେ ବସିଛନ୍ତି ଏସ୍ଏଲ୍। ମହାମାରୀ ସମୟକୁ ଉପଯୋଗ କରି ସେ ଏହି 25 ପୃଷ୍ଠା ସମ୍ବଳିତ କାହାଣୀ ଲେଖିପାରିଛନ୍ତି। ଏଥିରେ ସ୍ଥାନ ପାଇଛି କରୋନାର କରୁଣ କାହାଣୀ। ନିଜର ଭାବନା ଆଉ ଅଭିଜ୍ଞତା ଏହି ପୁସ୍ତକରେ ପ୍ରତିଫଳିତ ହୋଇଥିବା କହନ୍ତି ଏସ୍ଏଲ୍ଙ୍କ ମାଆ ମେଘନା ମିଶ୍ର। ସେ କହିଛନ୍ତି ଯେ ପରିବାରର ସବୁଠୁ ଜୁନିୟର ଏସ୍ଏଲ୍ ଛୁଟିରେ ବାହାରକୁ ଯାଇପାରୁନଥିଲା, ଘରେ ଏକାନ୍ତବାସରେ ରହିବାକୁ ପଡ଼ୁଥିଲା, ଯାହା ଦେଖୁଥିଲା ସେସବୁ ଲେଖୁଥିଲା ଓ ପରେ ମୁଁ କେବଳ ଟିକେ ସଜାଡ଼ି ଦେଇଛି ବୋଲି ମେଘନା କହିଛନ୍ତି। ସେ ଅଲମୋଷ୍ଟ ସବୁଦିନ କ'ଣ ଯେଉଁଟା ସେ କହିଲା ଯେ କେତେ ସମୟ ଲାଗିଲା ଆପଣ ପଚାରିଲେ, ସେ ନିଶ୍ଚିତ ଯାହା କ'ଣ ତାର ଲ୍ୟାପଟପ୍ରେ ପଳେଇ ଆସେ ଏମିତି କରିକି ହଠାତ୍ 20-25 ଦିନ ପରେ କହିଲା, ମାମା ଜାଣିଛୁ ମୁଁ ନା 25 ପେଜେସ୍ ଲେଖିଦେଇଛି। ମୁଁ କହିଲି କ'ଣ 25 ପେଜେସ୍ ଲେଖିଛୁ ଦେଖିବା? ମୁଁ ବି ଏତେ ସିରିୟସ୍ଲି ନେଇନଥିଲି ଆକ୍ଚୁଲି। ମୁଁ ଯାଇଟପ୍ ଖୋଲିକି ଦେଖିଲା ବେଳେ ସି ହ୍ୟାଭ୍ ଲଟ୍ ଅଫ୍ ଥିଙ୍ଗସ୍, ଆଉ 20-25 ପେଜ୍ ଲ୍ୟାପଟପ୍ ମାନେ କମ୍ପ୍ୟୁଟରରେ ଆପଣ ଭାବିପାରୁଥିବ ସେ କେତେ ପେଜେସ୍ ହେବ। ଆଉ ସେ ବହୁତ କଥା ଲେଖିଥିଲା, ଯେମିତିକି ତାର ଯାହା ଗୋଟେ ଛୁଆ ଯାହା ଫିଲ୍ କରିଛି କୋଭିଡ୍ ପିରିୟଡ଼ରେ, ସେଗୁଡ଼ା ସବୁ ସି ହ୍ୟାଜ୍ ପୁଟ୍ ଇନ୍ ଅ ଲଟ୍ ଅଫ୍ ଇମୋସନ୍, ଯେଉଁଟା ସେ ୟୁଜୁଆଲି ଏକ୍ସପ୍ରେସ୍ କରେନି। ସେ ସେଠି ବହୁତ କଥା ଲେଖିଥିଲା, ମୋତେ ଗୋଟେ ମିଳିଲା ମୋର ହ୍ୟାପିନେସ୍ଟା ସେ ଏକ୍ସପ୍ରେସ୍, କିଙ୍ଗ୍ ଶିଖିଲି ସେ ହ୍ୟାପିନେସ୍ଟା ଏକ୍ସପ୍ରେସ୍ କଲା, ଆମେ ଭେକେସନ୍ରେ ଯାଇପାରୁନୁ ସେ ଦୁଃଖଟା ଏକ୍ସପ୍ରେସ୍ କଲା, ମୋ ଘରେ ମୋ ଜେଜେ ମୋ ଆଈ ଅଜା ସମସ୍ତଙ୍କୁ କୋଭିଡ଼ ହେଲା, ମୋତେ ବହୁତ ଡର ଲାଗୁଥିଲା, ସେ ହସ୍ପିଟାଲ୍ ଆଡ଼ମିଟ୍ ହେଇଥିଲେ, ମୋ ମାମାକୁ ବି ସେଇଟା ସେ କେତେ ଦୁଃଖିତ ସେଇଟା ସେଠି ଏକ୍ସପ୍ରେସ୍, ସେଇଟା ପୂର୍ବରୁ ଆମକୁ କେବେ ସେ କହିନଥିଲା, ସେ ସବୁର ଏକ୍ସପ୍ରେସନ୍ ସେ ମୁଁ ସେ ୱାର୍ଡ଼ ଫାଇଲ୍ରେ ପାଇଲି। ତ ଆଉ ଗୋଟେ ଛୁଆ କରେ ସେହିସବୁ ଲେଖିଲି, ସ୍କୁଲ୍ରେ ଅନଲାଇନ୍ କ୍ଲାସେସ୍ ହେଉଛି, ମୋତେ ଭଲ ଲାଗୁନି, ଇଏ ହେଉନି, ମୁଁ ସେ ମୋ ବେଷ୍ଟ ଫ୍ରେଣ୍ଡ୍କୁ ମୁଁ ଦେଖା କରିପାରୁନି, କାଲି ମୋ ବେଷ୍ଟ ଫ୍ରେଣ୍ଡ୍ ମୋ ଘରକୁ ଆସିଥିଲା, ଆମେ ଏମିତି ଖେଳିଲୁ, ଛୋଟ ଛୁଆ ଆପଣ ବହି ବି ପଢ଼ିବେ ଏକ୍ଜାକ୍ଟଲି ସେଇଆ ପାଇବେ। ମୁଁ କେବଳ ଏଇଆ କଲି ଯେ ତାକୁ ଟିକେ ସଜେଇଲି, କାହିଁକିନା ସିଏ ତ ବୁଝିବନି ଚାପ୍ଟରାଇଜେସନ୍ ନା ମାନେ କ'ଣ, ଆଉ ଏମିତି ତାକୁ ଅର୍ଗାନାଇଜ୍ ତାକୁ ଟିକେ ଖାଲି ସ୍ତର ଟିକେ କରିଦେଲି, ବାକି ସେ ଯାହା ଲେଖିଥିଲା ତା'ର ମୂଳ କଣ୍ଟେଣ୍ଟ ମୁଁ କିଛି ଡିଷ୍ଟର୍ବ କରିନି, ଯେମିତି ଯେମିତି ଲେଖିଥିଲା ତାକୁ ଟିକେ ଭାଗ ଭାଗ କରିକି କିଛି ଫଟୋ ଫଟୋ କରିବା ବା କିଛି ଫଣ୍ଡକୁ ଟିକେ ଚେଞ୍ଜ କରିଦେବା, ଏତିକି କରିକିରି ଦ ବୁକ୍ ୱାଜ୍ ପବ୍ଲିଶ୍ଡ। କରୋନା ଆରମ୍ଭରୁ ଦେଶରେ ଲାଗୁ ହୋଇଥିଲା ଲକ୍ଡାଉନ୍। ଠିକ୍ ଏହି ସମୟରେ କଟକର 8 ନାବାଳିକା ଏସ୍ଏଲ୍ ମହାନ୍ତି ଲେଖିଲେ ଏକ ବହି ଏବଂ ତାହା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହେବା ସହ ତାଙ୍କୁ ଏଥିରେ ସମ୍ମାନିତ ମଧ୍ୟ କରାଯାଇଛି। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍, ଅର୍ଗସ୍ ନ୍ୟୁଜ୍।